ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ବିଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଅଭ୍ୟାସ ଗୁଡ଼ିକ ପାଇଁ ଯେତେ ବଡ଼ ସଫଳ ବ୍ୟକ୍ତି ହୋଇଥିଲେ ମଧ୍ୟ ବର୍ବାଦ ହୋଇଯାଇଥାଏ। ଆପଣ ଯଦି ଜ୍ଞାନ ବିଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ ଓ ବେଲ୍ ବଟନକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତେବେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଚାରୋଟି ସାଧାରଣ ଅଭ୍ୟାସ ଯାହା ପାଖରେ ଥାଏ, ସେ ଯେତେ ସଫଳ ବ୍ୟକ୍ତି ହୋଇଥିଲେ ମଧ୍ୟ ଦିନେ ନା ଦିନେ ସେ ବର୍ବାଦ ହୋଇଯାଏ। ଜୀବନରେ ସଫଳତା ଆଉ ସୁଖ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଏହି ଚାରୋଟି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ନିଜକୁ ତାରିଫ କରିବା। ନିଜକୁ ତାରିଫ କରିବା ଅଭ୍ୟାସ ମନୁଷ୍ୟ ମନରେ ଗର୍ବ ଅହଙ୍କାର ଭରିଦିଏ। ଏପରି ଲୋକମାନେ ନିଜକୁ ଅନ୍ୟମାନଙ୍କ ପାଖରୁ ବଡ଼ ବୋଲି ଦେଖାଇ ହୁଅନ୍ତି। ଏପରି ଅଭ୍ୟାସ ଯେକୌଣସି ମନୁଷ୍ୟକୁ ବର୍ବାଦ କରିଦେଇପାରେ। ଏହି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଭଗବାନଙ୍କୁ ନିନ୍ଦା କରିବା। ବହୁତ ଲୋକ ଭଗବାନ ଓ ଧର୍ମ ଉପରେ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କ ଧର୍ମ ଜ୍ଞାନରେ କିଛି ମତଲବ ନଥାଏ ଏବଂ ଦେବଭକ୍ତିରେ ମଧ୍ୟ। ଏହି ବ୍ୟକ୍ତି ଧର୍ମ ଓ ଶାସ୍ତ୍ରକୁ ବିଶ୍ୱାସ ନ କରୁଥିବାରୁ ଏମାନେ ଅଧର୍ମୀ ଓ ପାପୀ ହୋଇଯାଆନ୍ତି। ଏଥିପାଇଁ ନିଜକୁ ବର୍ବାଦ କରିଦିଅନ୍ତି। ବେଦକୁ ଅପମାନ କରିବା। ଗ୍ରନ୍ଥ ପୁରାଣକୁ ହିନ୍ଦୁ ଧର୍ମର ପୂଜନୀୟ ମାନାଯାଏ। ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଏହାର ମହତ୍ତ୍ୱ ଓ ସମ୍ମାନ କରିବା ଶେଷ ହୋଇଗଲାଣି। କିଛି ବ୍ୟକ୍ତି ଏଗୁଡ଼ିକୁ ଅପମାନ କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ଅଭ୍ୟାସ ଯେକୌଣସି ମନୁଷ୍ୟର ବର୍ବାଦୀର କାରଣ ହୋଇଥାଏ। ଅନ୍ୟକୁ ନିନ୍ଦା କରିବା। କାହାରିକି ନିନ୍ଦା ବା ଅପମାନ କରିବା ଉଚିତ ନୁହେଁ। ଏପରି କରୁଥିବା ବ୍ୟକ୍ତି ନିଜର ସବୁବେଳେ ମୂଳ କାମକୁ ଭୁଲି ଯାଆନ୍ତି ଏବଂ ଅନ୍ୟମାନଙ୍କ ପଛରେ ଲାଗିଯାଆନ୍ତି। ଆପଣ ଯଦି କୌଣସି କାମରେ ସଫଳତା ପାଇବା ପାଇଁ ହେଲେ ଏହି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।